ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ। ତ ଆଜି ଜେଜେଙ୍କର ଶ୍ରାଦ୍ଧ ଅଛି। ତ ସୋମବାର ଆମର ସବୁ ଶ୍ରାଦ୍ଧରେ ଆମିଷ ହୁଏ, କିନ୍ତୁ ଆଜି ସୋମବାର ପଡ଼ିଥିବାରୁ ଆମର ସାଧା ହେଉଛି। ଡାଲମା ଆଉ ମାନେ ଡାଲମା ହେବ ଆଉ ଶାଗ ଭଜା, ସଜନା ଯେଉଁ କ'ଣ କୋଶଳ ଶାଗ ଭଜା। ଏଠି ପରିବା ସବୁ ଯେଉଁ ଆସିଥିଲା, ମୁଁ ତାକୁ ଫ୍ରିଜରେ ରଖିଦେଇଛି ଆଉ ଯେତେବେଳେ ଡାଲମାରେ ପଡ଼ିବ, ତାକୁ ମୁଁ ଏଠି ରଖିଦେଇଛି। ତ ଏଠି ଶାଗ କାଟିବା ପାଇଁ ରଖିଛି ଆଉ ସବୁ ଯୋଗାଡ଼ିକି ଥୋଇଦେଲି। ଯେଉଁ ମୋତେ ଯୋଗେଇକି ଥୋଇକି ରୋଷେଇ କରିବାକୁ ବହୁତ ଭଲ ଲାଗେ। ତ ମୁଁ ଏଠି ଫାଷ୍ଟ ନା ପରିବା କାଟିକି ପକାଇଦେଲି। ତାପରେ କାହିଁକିନା ଡାଲି ଯଦି ପକାଇବି ଏକା ସାଥିରେ ପରିବା ଆଉ ଡାଲି, ତ ଡାଲିଟା ଫିଟିଯିବ ଆଉ ପରିବାଟା ଯେହେତୁ ବଡ଼ ବଡ଼ ସାଇଜ୍ରେ କଟା ହେଇଛି, ତ ସେଇଟା ମାନେ ମାନେ ଇଏ ହେଇଯିବ, ଡାଲିଟା ମେଲ୍ଟ ହେଇଯିବ ଆଉ ମିଶିଯିବ ଆଉ ପରିବାଟା ଗୋଟା ଗୋଟା ଦେଖାଯିବ। ତ ମାନେ ଡାଲିଟା ଜଣା ପଡ଼ିବା ପାଇଁ, ତ ସେଥିପାଇଁ ମୁଁ ଫାଷ୍ଟ ପରିବା ପକାଇଦେଲି, ତାପରେ ଡାଲି ପକାଇଲି, ତାପରେ ଲୁଣ ହଳଦୀ ଆଡ଼୍ କରିଦେଲି। ଆଡ଼୍ କରିଦେଲା ପରେ ଏପଟେ ସିଝିଲା, ସେପଟେ କ'ଣ କଲି ନା ସେ କୋଶଳା ଶାଗ ଧୋଇକି ଆଉ କାଟିଲି। କାଟି ସାରିଲା ପରେ ଏଠି ଜିରା ଲଙ୍କା ଡାଲମା ପାଇଁ ଭାଜିଲି ଫାଷ୍ଟ। ତାପରେ ତାକୁ ଗରମ କରିକି କାଢ଼ି ଦେଇକି ଏଠି ଶାଗ ପାଇଁ ଫୁଟଣ ଦେଲି। ଏଠି ଶାଗକୁ କାଟିକି ରଖିଦେଇକି ଏଠି ତାପରେ ଶାଗରେ ପକାଇବା ପାଇଁ ଆଳୁ ଚୁନ ଚୁନ କରି କାଟିଥିଲି ଆଉ ବାଇଗଣ ଚୁନ ଚୁନ କରି କାଟିଥିଲି। ତାପରେ ଲୁଣ ଆଡ଼୍ କରିଲି ଆଉ ମାନେ ଇଏ ଯେଉଁ କୋଶଳା ଶାଗ ସେଟାକୁ ମୁଁ ପକାଇଦେଲି। ପକାଇ ସାରିଲା ପରେ ତ ଏପଟେ ଭାଜି ହେଉଛି ତା'ର ଶାଗ। ଏପଟେ ଡାଲି ଯେଉଁ ମୁଁ ଦେଖୁଥିଲି ହେଲା କି ନାହିଁ। ତ ଡାଲି ହେଇଗଲା ପରେ ତାକୁ ଛୁଙ୍କ ଦେବା ପାଇଁ, ତ ମୁଁ ଏଠି ଡାଲମାରେ ଛୁଙ୍କ ଦେବା ପାଇଁ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ପିଆଜକୁ ଆଡ଼୍ କରିଦେଲି। ଆଉ ଅଦା ମୋତେ ତେଲରେ ଫୁଟିଲା ବେଳେ ବି ମୁଁ ଅଦା ଦିଏ, କିନ୍ତୁ ଏଠି ଛୁଙ୍କରେ ମୁଁ ଆଡ଼୍ କରିଛି ଆଉ ଟମାଟୋ ବି। ଆଉ ଏମିତି ପକାଇଲେ ନା ଡାଲିଟା ମାନେ ଇଆର ଗୋଟେ ଟେଷ୍ଟ ରୁହେ। ତ ମୁଁ ଏଠି ଏମିତି ଭାବରେ ତାକୁ କଷିଦେଲି, ସେ ଯେଉଁ ପିଆଜ ଆଉ ଟମାଟୋ ଅଦାକୁ। ତାପରେ ମୁଁ ଡାଲିରେ ସେଇଟା ଛୁଙ୍କ ଦେଲି। ସେଇଟା କରିପାରିଲିନି କି ଭିଡ଼ିଓ, ମାନେ ମୋବାଇଲ୍ ଧରିକି। ତାପରେ ଏଠି ଜିରା ଲଙ୍କା ପାଉଡ଼ର ଯେଉଁ ମାନେ ଭାଜିଥିଲି, ତାକୁ ମାନେ ଶିଳରେ ବାଟିକି ସେଥିରେ ଦେଇଦେଲି ଟିକେ ଟେଷ୍ଟ ଲାଗିବା ପାଇଁ। ତାପରେ ଏଠି ରେଡ଼ି ହେଇଗଲା ଆମର। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।